ପରେ ସୁନ୍ଦରବନ ଜଙ୍ଗଲରେ ପଶୁପକ୍ଷୀ ମାନେ ବହୁତ ଖୁସିରେ ରହୁଥିଲେ। ପରସ୍ପର ସହିତ ଭଲରେ ରହୁଥିଲେ। ସେ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ତା ନାଁ ହେଉଛି ଶେର ଖାନ। ଶେର ଖାନକୁ ଜଙ୍ଗଲର ସମସ୍ତ ପଶୁ ଡରୁଥିଲେ, କାରଣ ଶେର ଖାନ ଜଙ୍ଗଲର ପ୍ରତ୍ୟେକ ପଶୁକୁ ମାରି ଖାଉଥିଲା। ଏ କାରଣରୁ ଜଙ୍ଗଲର ପଶୁପକ୍ଷୀମାନେ ଅସୁରକ୍ଷିତରେ ଥିଲେ। ଏପଟେ ଶେର ଖାନର ଜଣେ ଅତି ଘନିଷ୍ଠ ବନ୍ଧୁ ମଧ୍ୟ ଥିଲା। ତା ନାଁ ହେଉଛି ଚିତା। ଚିତା ବହୁତ ଚତୁର ଏବଂ ଚାଲାକ ଥିଲା। ସେ ଶେର ଖାନଙ୍କ ପାଖରେ ମନ୍ତ୍ରୀ ଭଳିଆ କାମ କରୁଥିଲା। ସେ ସବୁବେଳେ ଜଙ୍ଗଲର ପଶୁମାନଙ୍କ ଘଟଣା ବିଷୟରେ ଶେର ଖାନକୁ କହୁଥିଲା। କିଏ କେତେ ମୋଟା ଏବଂ ତାଜା ଅଟେ, ଯାହା ଫଳରେ ଶେର ଖାନ ସେ ପଶୁକୁ ମାରି ଖାଇ ଯାଉଥିଲା। ଆଉ ଯେତେ ଖଣ୍ଡ ହାଡ଼ ବଞ୍ଚି ଯାଉଥିଲା ତାକୁ ଚିତାକୁ ଦେଇ ଦେଉଥିଲା। ଥରେ ଗ୍ରୀଷ୍ମ ଋତୁ ଆସିଲା। ବହୁତ ଖରା ହେଲା। ଜଙ୍ଗଲର ପୋଖରୀ ସବୁ ଶୁଖିଗଲା। ହେଲେ ଜଙ୍ଗଲରେ ଗୋଟିଏ ପୋଖରୀ ଥିଲା, ଯୋଉଠି ପ୍ରଚୁର ପରିମାଣରେ ପାଣି ଥିଲା। ଦିନେ ଶେର ଖାନ ଏବଂ ମନ୍ତ୍ରୀ ଚିତା ସେ ପୋଖରୀରେ ପାଣି ପିଇବାକୁ ଆସିଲେ। ପାଣି ପିଉଥିବା ସମୟରେ ଚିତା ମୁଣ୍ଡରେ ଗୋଟିଏ କୌଶଳ ଆସିଲା। ସେ ଶେର ଖାନକୁ କହିଲା, ଏଇ ଜଙ୍ଗଲରେ ଗୋଟିଏ ମାତ୍ର ପୋଖରୀରେ ପାଣି ଅଛି। ଯଦି ଏଇ ପୋଖରୀର ପାଣି ଜଙ୍ଗଲର ସମସ୍ତ ପଶୁମାନେ ପିଇଲେ ପାଣି ସରିଯିବ। ଆମମାନଙ୍କୁ ତାପରେ ପାଣି ପିଇବାକୁ ମିଳିବ ନାହିଁ। ତାପରେ ଶେର ଖାନ କହିଲା, ଯାଅ ଜଙ୍ଗଲର ସମସ୍ତ ପଶୁମାନଙ୍କୁ ଜଣାଇ ଦିଅ ଯେ ଏଇ ପୋଖରୀର ପାଣି ଯିଏ ପିଇବ ସେ ଆଉ ବଞ୍ଚିବ ନାହିଁ, ତାକୁ ମାରି ଦିଆଯିବ। ତାପରେ ଚିତା ଜଙ୍ଗଲର ସମସ୍ତ ପଶୁମାନଙ୍କୁ କହିଲା ଯେ ଯିଏ ସେ ପୋଖରୀର ପାଣି ପିଇବ ସେଇ ସମୟରେ ଶେର ଖାନ ତାକୁ ସେଇ ସମୟରେ ମାରିଦେବେ। ଏ କଥା ଶୁଣି ସବୁ ପଶୁମାନେ ଡରିଗଲେ। ତାପରେ କେହି ସେ ପୋଖରୀ ପାଖକୁ ପାଣି ପିଇବାକୁ ଗଲେ ନାହିଁ। ସବୁ ପଶୁ ଶୋଷରେ ଆକୁଳ ବିକୁଳ ହେଉଥାନ୍ତି। ତାପରେ ସବୁ ପଶୁମାନେ ଏକାଠି ହୋଇ କଥା ହେଉଥାନ୍ତି ଯେ ଆମେ ଏବେ କ'ଣ କରିବା? ଆମ ପାଖରେ ଏତେ ଶକ୍ତି ନାହିଁ ଯେ ଶେର ଖାନକୁ ସାମ୍ନା କରିପାରିବ। ତାପରେ ମାଙ୍କଡ଼ କହିଲା, ହେଲେ ବି ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଏହା କହି ସବୁ ପଶୁମାନେ ଦୁଃଖିତ ହେଲେ। ସେଇ ଜଙ୍ଗଲରେ ଦୁଇ ହରିଣ ରହୁଥିଲେ। ସେମାନେ ଭାଇ ଭଉଣୀ ଥିଲେ। ଦିନେ ହରିଣର ଭଉଣୀକୁ ବହୁତ ଶୋଷ ଲାଗୁଥିଲା। ସେ ଜାଣିପାରୁନଥିଲା ଯେ ସେ କ'ଣ କରିବ। ତାପରେ ସେ ଭାବିଲା, ମୁଁ ଯାଇ ସେ ପାଣି ପିଇବି। ନ ପିଇଲେ ମୁଁ ଶୋଷରେ ମରିଯିବି। ପିଇଲେ ଶେର ଖାନ ହାତରୁ ମରିବି। ତାହାଠୁ ଭଲ ମୁଁ ସେ ପାଣି ପିଇକି ମରେ। ଏହା ଭାବି ସେ ପୋଖରୀ ପାଖକୁ ଯାଇ ପାଣି ପିଇଲା। ହରିଣ ପାଣି ପିଉ ସମୟରେ ଚିତା ତାକୁ ଦେଖିଦେଲା। ତାପରେ ତା ପାଖକୁ ଆସି ଚିତା କହିଲା, ମୁଁ ମନା କରିଥିବା ସତ୍ତ୍ୱେ ତୁ ପାଣି ପିଇଲୁ। ଏବେ ତୁ ବଞ୍ଚିବୁ ନାହିଁ। ଏହା କହି ଚିତା ହରିଣ ଉପରେ ଲମ୍ଫ ମାରି ହରିଣକୁ ମାରିଦେଲା। ଏ ଦୃଶ୍ୟ ମାଙ୍କଡ଼ ଗଛ ଉପରୁ ସବୁ ଦେଖୁଥିଲା। ଏ କଥା ଯାଇ ମାଙ୍କଡ଼ ହରିଣର ଭାଇକୁ କହିଲା। ଏହା ଶୁଣି ହରିଣର ଭାଇ ଆସି ଦେଖିଲା ଯେ ରକ୍ତରେ ଜୁଡୁବୁଡୁ ତା ଭଉଣୀ ମରିସାରିଛି। ଏହା ଦେଖି ହରିଣ ଦୁଃଖରେ ଜୋର ଜୋରରେ ସେ ପୋଖରୀ କୂଳରେ କାନ୍ଦିଲା। ସେଇ ପୋଖରୀରେ ଜଣେ ଜଡ଼ ପରି ତା ଦୁଃଖ ଶୁଣି ପ୍ରକଟ ହେଲେ। ତାପରେ ହରିଣ କହିଲା, ମୋ ଭଉଣୀକୁ ବଞ୍ଚେଇ ଦିଅ। ପରି କହିଲା, ଜୀବନରେ ମୃତ୍ୟୁ ସୁନିଶ୍ଚିତ, ଏହାକୁ ପୁଣି ବଦଳେଇ ପାରିବା ନାହିଁ। ହେଲେ ମୁଁ ତୁମକୁ ଗୋଟିଏ ସାହାଯ୍ୟ କରିପାରିବି। ତାପରେ ପରି ହରିଣ ଉପରେ ଯାଦୁ କରିଦେଲେ ଏବଂ କହିଲେ, ଏବେ ତୁ ଶେର ଖାନ ପାଖକୁ ଯାଇ କହିବାକୁ ପଡ଼ିବ ଯେ ଚିତା ଏ ଜଙ୍ଗଲର ରାଜା ହେବାକୁ ଚାହୁଁଛି। ସେଇଥିପାଇଁ ସମସ୍ତ ପଶୁମାନଙ୍କୁ ସେ କହୁଛି। ତାପରେ ପୁଣି ଚିତା ପାଖକୁ ମଧ୍ୟ ଯାଇ ସେଇ ସମାନ କଥା କହିବାକୁ ପଡ଼ିବ ଯେ ଶେର ଖାନ ଏଇ ଜଙ୍ଗଲର ରାଜା ହେବାକୁ ଚାହୁଁଛି। ସେ ତା କଥା ଶୁଣି ହରିଣ କହିଲା, ସେମାନେ କ'ଣ ମୋ କଥାରେ ଭରସା କରିବେ? ତାପରେ ପରି କହିଲା, ମୁଁ ଏଇ ଯାଦୁବାଡ଼ିରେ ତୋତେ ଯାଦୁ କରିଦେଇଛି। ସେଥିପାଇଁ ନିହାତି ତୋ କଥାରେ ସେମାନେ ବିଶ୍ୱାସ କରିବେ। ତାପରେ ହରିଣ ଶେର ଖାନ ପାଖକୁ ଯାଇ କହିଲା, ଚିତା ଜଙ୍ଗଲର ସମସ୍ତ ପଶୁକୁ କହୁଛି ଯେ ସେ ଏଇ ଜଙ୍ଗଲର ରାଜା ହେବ ବୋଲି ଏବଂ ଶେର ଖାନକୁ ମାରିଦେବ ବୋଲି। ଶେର ଖାନ ହରିଣ ଠାରୁ ଏ କଥା ଶୁଣି ରାଗରେ ଗରଗର ହେଲା। ତାପରେ ହରିଣ ଚିତା ପାଖକୁ ଯାଇ ସେ ସମାନ କଥା କହିଲା ଯେ ଶେର ଖାନ ଏ ଜଙ୍ଗଲର ରାଜା ହେବ। ସେ ସମସ୍ତ ପଶୁମାନଙ୍କୁ ସେବା କରିବ। ସେ ତୁମକୁ ମାରି ଏ ଜଙ୍ଗଲର ରାଜା ହେଇଯିବ। ଏ କଥା ଶୁଣି ଚିତା ମଧ୍ୟ ରାଗରେ ଗରଗର ହେଲା। ସେମାନେ ଗୋଟେ ଭଲ ସାଙ୍ଗ ହେଲେ ମଧ୍ୟ ରାଗରେ ଶତ୍ରୁ ହୋଇଗଲେ। ତାପରେ ଶେର ଖାନ ଏବଂ ଚିତା ମଧ୍ୟରେ ସାମ୍ନା ସାମ୍ନି ହେବା ସଙ୍ଗେ ସଙ୍ଗେ ଘୋର ଲଢ଼େଇ ହେଲା। ତାପରେ ଦୁହେଁଙ୍କୁ ଆକ୍ରମଣ କରାକରି ହୋଇ ମାଟିରେ ଲୋଟି ପଡ଼ିଲେ। ତାପରେ ସବୁ ପଶୁପକ୍ଷୀ ଏକତ୍ରିତ ହୋଇ ଖୁସି ହେଲେ। ସେମାନେ ଶେର ଖାନ ଏବଂ ଚିତାଠାରୁ ମୁକ୍ତି ପାଇଲେ। ତାପରେ ସେମାନେ ଯାଇ ସେ ପରୀକୁ ଧନ୍ୟବାଦ ଦେଲେ ଏବଂ ଜଙ୍ଗଲରେ ପୁଣି ଥରେ ଖୁସିର ବାତାବରଣ ଦେଖାଗଲା। ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।